1932 ମସିହା ରାଉଣ୍ଡ ଟେବୁଲ କନଫରେନ୍ସ, ରାମସେ ମାକଡୋନାଲ୍ଡଙ୍କର ସାମ୍ନାରେ ବାବା ସାହେବ ଅମ୍ବେଦକରଙ୍କର ଗର୍ଜନ। ସେଇଦିନ ଭାରତ ଜାଣିସାରିଥିଲା, ସେଇଦିନ ବିଶ୍ୱ ଜାଣିସାରିଥିଲା ଯେ ଭାରତରେ ଜଣେ ବିଦ୍ୱାନ ବ୍ୟକ୍ତିତ୍ୱ, ଯିଏକି ବିଶ୍ୱକୁ ଦିଗ୍ଦର୍ଶନ ଦେବାର କ୍ଷମତା ରଖିଛନ୍ତି। ଅପୋଜିସନ୍ ପାର୍ଟିର leader Winston Churchill, cabinet, British cabinet Baba Saheb ଅମ୍ବେଦକରଙ୍କ ସାମ୍ନାରେ ସାଇଲେନ୍ସ। ଭାରତର ସମସ୍ତ ଦିଗ୍ଗଜ ନେତା ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ ବ୍ରିଟିଶ ଆଗରେ ଭାରତକୁ ଆଜାଦି ଦେବା ପାଇଁ। ଯେତେବେଳେ ଡକ୍ଟର ବାବା ସାହେବ ଅମ୍ବେଦକରଙ୍କର ପାଳି ପଡ଼େ, ବ୍ରିଟିଶକୁ ସେ ପାଠ ପଢ଼ାଇଲେ। ଡେମୋକ୍ରେସିର ମିନିଂ କ'ଣ ସେ କହିଦେଲେ। ବାବା ସାହେବ କହିଥିଲେ, 6 ସେଞ୍ଚୁରୀ ବିସିରେ ଭାରତ ଡେମୋକ୍ରେସି କ'ଣ ଜାଣିଥିଲା ଓ ଭାରତ ଡେମୋକ୍ରେସିର ଶାସନ ଥିଲା। ଆପଣ ଯେଉଁ ଲ, ଲିବର୍ଟି, ଇକ୍ୱାଲିଟି କଥା କହୁଛନ୍ତି, ତାହା ଫ୍ରାନ୍ସ ରେଭଲ୍ୟୁସନ୍ ନୁହଁ, ଏହା ଭାରତରୁ ଆପଣମାନେ ଚୋରି କରି ନେଇଛନ୍ତି। ରାମସେ ମାକଡୋନାଲ୍ଡ ନିରୁତ୍ତର। ୱିନଷ୍ଟନ୍ ଚର୍ଚିଲ, ଯିଏ ଶକ୍ତ ଏବଂ ଘମଣ୍ଡି, ତାଙ୍କ ମୁହଁ ବନ୍ଦ ହେଇଯାଏ। ବ୍ରିଟିଶ କ୍ୟାବିନେଟ୍ ନିରୁତ୍ତର। ଡକ୍ଟର ଆମ୍ବେଦକରଙ୍କ ସାମ୍ନାରେ କଥା କହିବାକୁ ସତ୍ସାହସ କରିପାରି ନାହାନ୍ତି ନା ରାମସେ ମାକଡୋନାଲ୍ଡ, ନା ୱିନଷ୍ଟନ୍ ଚର୍ଚିଲ, ନା ବ୍ରିଟିଶ କ୍ୟାବିନେଟ୍। ସେଇଦିନ ଭାରତର ଲୋକ ଜାଣିସାରିଥିଲେ, କଂଗ୍ରେସ ଜାଣିସାରିଥିଲା, ଯଦି ଭାରତରେ କିଏ ସମ୍ବିଧାନ ଲେଖିବାର ତାକତ ରଖେ, ସେ ହେଇଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ରାମସେ ମାକଡୋନାଲ୍ଡଙ୍କ ବ୍ୟଙ୍ଗାତ୍ମକ ଟିପ୍ପଣୀ ଆଉ ସେଇ ଦିନଠାରୁ ହେଲାନି। ଭାରତ ପଟ ସେ ଆଉ ଖରାପ ନଜରରେ ଦେଖିବାକୁ ସତ୍ ସାହସ କଲେ ନାହିଁ। ବ୍ରିଟିଶ କ୍ୟାବିନେଟ୍, ତମାମ କ୍ୟାବିନେଟ୍ ଅମ୍ବେଦକରଙ୍କ ସାମ୍ନାରେ ସରେଣ୍ଡର। କାରଣ ବାବା ସାହେବ ଥିଲେ ଚଲତା ଫିରତା ସମ୍ବିଧାନ। ସମଗ୍ର ବିଶ୍ୱକୁ ସେ ଜଣେଇ ଦେଇଥିଲେ ସେଦିନ, ଭାରତ କମଜୋର ନୁହଁ। ଭାରତ ବର୍ଷର ଯେତେ ବି ବ୍ୟକ୍ତି ସେଦିନ ଉପସ୍ଥିତ ଥିଲେ, ସମସ୍ତେ हैरान ହେଇଯାଇଥିଲେ ବାବା ସାହେବ ଅମ୍ବେଦକରଙ୍କର ଜ୍ଞାନ ସାମ୍ନାରେ। ଖାଲି ଭାରତୀୟ ନେତା ନଥିଲେ, ସମଗ୍ର ବ୍ରିଟିଶର ମନ୍ତ୍ରିମଣ୍ଡଳଠୁ ଆରମ୍ଭ କରି ତାଙ୍କ ପ୍ରଧାନମନ୍ତ୍ରୀ ଓ ଓପୋଜିସନ୍ ଲିଡର ଓ ଓପୋଜିସନ୍ ପାର୍ଟିର ସଦସ୍ୟମାନେ ବାବା ସାହେବ ଅମ୍ବେଦକରଙ୍କର ପ୍ରତ୍ୟେକ ଶବ୍ଦକୁ, ପ୍ରତ୍ୟେକ ୱାର୍ଡ଼କୁ ଜାଣିବାକୁ ପ୍ରୟାସ କରୁଥିଲେ ଏବଂ ସେମାନେ ଜାଣି ଦେଇଥିଲେ, ବାସ୍ତବରେ ଗଣତନ୍ତ୍ରର ଜନନୀ ଭାରତ। କାରଣ ଭାରତ 6 ସେଞ୍ଚୁରୀ ବିସିରୁ ହିଁ ଗଣତନ୍ତ୍ର କ'ଣ ବିଶ୍ୱକୁ ଶିଖେଇଥିଲା। ଯେଉଁ ଲ, ଲିବର୍ଟି, ଇକ୍ୱାଲିଟି, ଫ୍ରାନ୍ସ ରିଭଲ୍ୟୁସନ୍ କଥା ଆଜି ବି ଲୋକ କହନ୍ତି, ବାବା ସାହେବ ସେଦିନ କହିଦେଇଥିଲେ, ଏହା ବୁଦ୍ଧଙ୍କ ଠାରୁ ଏ ଶବ୍ଦ ସୃଷ୍ଟି ହେଇଛି, ଯେଉଁଟା ଆପଣମାନେ ଏଭିଡେନ୍ସ ରୂପେ ପାଇବେ ରାଉଣ୍ଡ ଟେବୁଲ କନଫରେନ୍ସର ତଥ୍ୟାବଳୀ ଏବଂ ଏଭିଡେନ୍ସ ରୂପେ ପାଇବେ ବାବା ସାହେବ ଆମ୍ବେଦକରଙ୍କ ରାଇଟିଂ ଆଣ୍ଡ ସ୍ପିଚେସରେ। ମହାନ ସେ ବ୍ୟକ୍ତିତ୍ୱ। ଭାରତବର୍ଷରେ ଆଜି ବାବା ସାହେବ ଆମ୍ବେଦକରଙ୍କୁ ସମ୍ବିଧାନ ଲେଖିବା ପାଇଁ ଦୟାରେ କିଏ ଦେଇନଥିଲେ। ତାଙ୍କର କାବଲିୟତ, ତାଙ୍କର ତାକତ, ତାଙ୍କର ଜ୍ଞାନ ଆଗରେ ବିଶ୍ୱ ସରେଣ୍ଡର ହେଇସାରିଥିଲା ଓ ଭାରତର କଂଗ୍ରେସ ମଜବୁର ହେଇଥିଲା ବାବା ସାହେବ ଆମ୍ବେଦକରଙ୍କୁ ସମ୍ବିଧାନ ଲେଖିବା ପାଇଁ ଅନୁମତି ଦେବାକୁ। କାରଣ ଆଉ କୌଣସି ଯୋଗ୍ୟ ବ୍ୟକ୍ତି ହିଁ ଭାରତରେ ନଥିଲେ, ଯିଏ ଭାରତର ଗଣତନ୍ତ୍ରର ମୂଳଦୁଆ ସ୍ଥାପନ କରିବେ। କାରଣ ରାଉଣ୍ଡ ଟେବୁଲ କନଫରେନ୍ସରେ ବାବା ସାହେବ ଆମ୍ବେଦକର ବ୍ରିଟିଶକୁ ଚ୍ୟାଲେଞ୍ଜ କରିଦେଇଥିଲେ ଯେ ଭାରତବର୍ଷ ଗଣତନ୍ତ୍ର କ'ଣ, ସମ୍ବିଧାନ କ'ଣ ସେ ଭଲ ଭାବେ ଜାଣିଛି। ତେଣୁ ଆମେ ଆମ ଦେଶର ସ୍ୱାଧୀନତା ଚାହୁଁ ଓ ଆମେ ଆମ ଦେଶକୁ ଗଣତନ୍ତ୍ର ରାଷ୍ଟ୍ର ଶାସନ ରୂପେ ଦେଖିବାକୁ ଚାହୁଁ। ଆପଣଙ୍କର କାନୁନର ଆମକୁ କୌଣସି ଆବଶ୍ୟକତା ନାହିଁ। କାରଣ ଭାରତ ନିଜେ ନିଜର କାନୁନ, ନିଜେ ନିଜର ସମ୍ବିଧାନ ବନେଇବାର ଦମଖମ ରଖେ। ତେଣୁ ଆଜି ବାବା ସାହେବ ଆମ୍ବେଦକରଙ୍କୁ ନଲେଜ ଅଫ୍ the world କୁହାଯାଏ। ତେଣୁ ଆଜି ବାବା ସାହେବ ଆମ୍ବେଦକରଙ୍କୁ ଭାରତର ଭାଗ୍ୟ ବିଧାତା କୁହାଯାଏ। ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନର ଫାଇଦା ସମସ୍ତ ଲୋକ ନେଇଛନ୍ତି। କିନ୍ତୁ କିଛି ଅନପଢ଼ ଗବାର, ଯିଏ କେବେ ସମ୍ବିଧାନ ହିଁ ପଢ଼ିନାହିଁ, ସେଇ ବ୍ୟକ୍ତି ହିଁ ବାବା ସାହେବ ଆମ୍ବେଦକରଙ୍କୁ କ୍ରିଟିସାଇଜ୍ କରନ୍ତି। ସମ୍ବିଧାନ କଥା ଯେତେବେଳେ ଆସେ, ସମଗ୍ର ଭାରତର ନାଗରିକ ଏକଜୁଟ ହେଇ ସମ୍ବିଧାନକୁ ସମର୍ଥନ ଦେବା କଥା। କିନ୍ତୁ ବଡ଼ ବିଡ଼ମ୍ବନା। ଯେ ସମସ୍ତେ କିଛି ବ୍ୟକ୍ତି ଯେଉଁମାନେ ନିଜକୁ ମନୁବାଦୀ କହନ୍ତି, ସେଇ ବ୍ୟକ୍ତିମାନେ ସମ୍ବିଧାନକୁ ବିରୋଧ କରନ୍ତି, କାରଣ ସମ୍ବିଧାନ ଜଣେ ଅଛୁତ ଲେଖିଛି। ଏଇ କଥା ବିଲକୁଲ ପସନ୍ଦ ଲାଗେ ନାହିଁ ମନୁବାଦୀକୁ। ଆପଣମାନଙ୍କୁ ଇତିହାସ ଯଦି ପଢ଼ିବେ, ବଞ୍ଚ ଅଫ୍ ଥଟ୍ ଯଦି ପଢ଼ିବେ, ସେଇଥି ବି ଜଣାଯାଏ ମନୁବାଦର ବିଚାର। କାରଣ ସମ୍ବିଧାନରେ ମନୁବାଦୀ ମନୁ ସଂହିତା ଖୋଜୁଥିଲା, କିନ୍ତୁ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନରେ ମନୁ ସଂହିତା ନାହିଁ, ମାନବତାବାଦ, ସମାନତା। ଯେଉଁ ବ୍ୟକ୍ତି ବି ସମ୍ବିଧାନକୁ କ୍ରିଟିସାଇଜ୍ କରୁଛି, ସିଏ ବି ସମ୍ବିଧାନର ବେନିଫିଟ୍ ନେଇଛି। ଆଜି ସମ୍ବିଧାନ ବଳରେ ସେ ବ୍ୟକ୍ତିଙ୍କୁ କହିବାର ଅଧିକାର ମିଳୁଛି, ବଞ୍ଚିବାର ଅଧିକାର ମିଳିଛି, ଭୋଟ ଦେବାର ବି ଅଧିକାର ମିଳିଛି। ଆଜି ସମ୍ବିଧାନ କାହାକୁ ସୁରକ୍ଷା ଦେଇନି, ପ୍ରଶ୍ନ ପଚରାଯାଉ। ବୃକ୍ଷଠୁ ଆରମ୍ଭ କରି ପଶୁ ପକ୍ଷୀ, କୀଟ ପତଙ୍ଗ, ମାନବ ସମ୍ବଳଠୁ ଆରମ୍ଭ କରି ରାଜା ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଅଧିକାର ସମ୍ବିଧାନ ଦେଇଛି ଓ ସମ୍ବିଧାନର ବେନିଫିଟ୍ ନେଇଛନ୍ତି। ମୂର୍ଖ ହିଁ ଭାରତର ସମ୍ବିଧାନକୁ କ୍ରିଟିସାଇଜ୍ କରିବ। ଜଣେ ବିଜ୍ଞ ବ୍ୟକ୍ତି, ଜଣେ ଜ୍ଞାନୀ ବ୍ୟକ୍ତି, ଯିଏ ସମ୍ବିଧାନକୁ ଜାଣେ, ସେ ସମ୍ବିଧାନକୁ ନମନ କରିବ ଓ ବାବା ସାହେବ ଆମ୍ବେଦକରଙ୍କୁ ନିଜର ଭାରତର ଭାଗ୍ୟ ବିଧାତା ରୂପେ ଗ୍ରହଣ କରିବ। ଆଜି ଧୀରେ ଧୀରେ ପର୍ଦ୍ଦା ଖୋଲୁଛି। ଆଜି ଭାରତର ଜନସାଧାରଣ ବାବା ସାହେବ ଆମ୍ବେଦକରକୁ ଜାଣିସାରିଲେଣି। ଆପଣ ଯେତେ ଲୁଚେଇବାକୁ ପ୍ରୟାସ କରନ୍ତୁ, ଆମ୍ବେଦକର ଲୁଚିବେ ନାହିଁ। ଆପଣ ଯେତେ ଦଫନେଇବାକୁ ପ୍ରୟାସ କରନ୍ତୁ, ବାବା ସାହେବ ଆମ୍ବେଦକରକୁ ଦାଦା ସାହେବ କାଞ୍ଚିରାମ ମଶାଣିରୁ ଉଠେଇ ଖଡ଼ା କରିଦେଲେ। ଆଜି ସମଗ୍ର ବିଶ୍ୱ ବାବା ସାହେବ ଆମ୍ବେଦକରଙ୍କର ଡେଥ୍ ଆନିଭର୍ସରୀକୁ ପାଳନ କରିଛି, ଲଗଭଗ 129 nation of the world ଆମ୍ବେଦକରଙ୍କୁ ୟାଦ କରିଛନ୍ତି 6 ଡିସେମ୍ବରରେ। ଏହି ମହାନ ପୁରୁଷ ଭାରତକୁ ବଞ୍ଚେଇ ଦେଲେ। ଯଦି ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିନଥାନ୍ତେ, ଭାରତ ଖଣ୍ଡ ଖଣ୍ଡ ହେଇଥାନ୍ତା। ଯେତେ ବି ରାଷ୍ଟ୍ର ଆଜି ଧର୍ମ ନାଁରେ ସମ୍ବିଧାନ ବନେଇଲେ, ସେ ରାଷ୍ଟ୍ରର ଅବସ୍ଥା ଆମେ ଆଜି ନିଜ ଆଖିରେ ଦେଖୁଛୁ। ବାବା ସାହେବ ଆମ୍ବେଦକରଙ୍କ ସାମ୍ନାରେ ସମଗ୍ର ଭାରତୀୟ ଚିରଋଣୀ ରହିବା ଦରକାର, କାରଣ ଭାରତକୁ ଖଣ୍ଡ ଖଣ୍ଡ ହେବାରୁ ସେ ବଞ୍ଚେଇ ଦେଇଛନ୍ତି ଓ ଭାରତର ସମସ୍ତ ନାଗରିକଙ୍କର ଅଧିକାରକୁ ସେ ସୁରକ୍ଷା କରିଦେଇଛନ୍ତି। ଏହି ପ୍ରକାର ମହାନ ଯୁଗଜନ୍ମ ପୁରୁଷ ବହୁତ ରେର୍ ମିଳନ୍ତି ଦେଶରେ। ସେଦିନ ଯଦି ବାବା ସାହେବ ଆମ୍ବେଦକରଙ୍କ ଠାରୁ ଅଧିକ ଜ୍ଞାନୀ ବ୍ୟକ୍ତି କିଏ ଭାରତରେ ଥାନ୍ତେ, ନିଶ୍ଚିତ ମନୁବାଦୀ ତାଙ୍କୁ ହିଁ ସମ୍ବିଧାନ ଲେଖିବା ପାଇଁ ଅନୁମତି ଦେଇଥାନ୍ତେ। ସେଦିନ ମଜବୁର ଥିଲା, ମଜବୁରି ଥିଲା ସେଇ ସମୟର ମହାନ ଚିନ୍ତକ, ମହାନ ଜ୍ଞାନୀ ଗୁଣୀ ନିଜକୁ କହୁଥିବା ବ୍ୟକ୍ତିମାନେ ସେଦିନ ମଜବୁର ହେଇ ବାବା ସାହେବ ଆମ୍ବେଦକରଙ୍କ ସାମ୍ନାରେ ସରେଣ୍ଡର ହେଇଥିଲେ ଓ ବାବା ସାହେବ ଆମ୍ବେଦକରଙ୍କୁ ସମ୍ବିଧାନ ଲେଖିବା ପାଇଁ ଗୁହାରି କରିଥିଲେ ଓ ସମ୍ବିଧାନ ସଭାକୁ ଯିବା ପାଇଁ ମଜବୁର ହେଇଥିଲା ଭାରତବର୍ଷ। ନହେଲେ ତ ସେଇ ସମୟରେ କଂଗ୍ରେସ ନେତାମାନଙ୍କର ଇଚ୍ଛା ହିଁ ନଥିଲା ବାବା ସାହେବ ଆମ୍ବେଦକରଙ୍କୁ ପାର୍ଲାମେଣ୍ଟରେ ବା କନଷ୍ଟିଟ୍ୟୁସନ ଆସେମ୍ବଲିରେ ପ୍ରବେଶ କରାଇବା ପାଇଁ। ତେଣୁ ତାଙ୍କୁ ହରାଇ ଦିଆଯାଇଥିଲା। ମଜବୁରିର ସହ ବାବା ସାହେବ ଆମ୍ବେଦକରଙ୍କୁ ଆଣିବାକୁ ପଡ଼ିଥିଲା। ଯଦି ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିନଥାନ୍ତେ, ଆଜି ଭାରତର ଦଶା ଓ ଦିଶା ଅତି ଦୟନୀୟ ଓ କଦର୍ଯ୍ୟ ହେଇଥାନ୍ତା। ଏତଦ୍ ବ୍ୟତୀତ ଭାରତର ସମସ୍ତ ନାଗରିକଙ୍କୁ କୌଣସି ଅଧିକାର ହିଁ ମିଳିନଥାନ୍ତା, କାରଣ ମନୁ ସଂହିତା ଭାରତରେ ଲାଗୁ ହେଇଥାନ୍ତା ଆଜି ପର୍ଯ୍ୟନ୍ତ। ଜାତିବାଦର ଶିକାର ହେଇଥାନ୍ତା ଦେଶ, ନସଲବାଦର ଶିକାର ହେଇଥାନ୍ତା ଦେଶ, ଦେଶ ଧର୍ମ ନାଁରେ ଖଣ୍ଡ ଖଣ୍ଡ ହେଇଥାନ୍ତା, ଦେଶର ଅର୍ଥନୀତି ପରିସ୍ଥିତି ଦୁର୍ବଳ ହେଇଥାନ୍ତା। କିନ୍ତୁ ଆମେ ସାଲୁଟ୍ କରିବା ବାବା ସାହେବ ଆମ୍ବେଦକରଙ୍କୁ, କୋଟି କୋଟି ଦଣ୍ଡବତ କରିବା ବାବା ସାହେବ ଆମ୍ବେଦକରଙ୍କୁ, ଯିଏ ବଞ୍ଚେଇ ଦେଲେ, ସମଗ୍ର ଭାରତୀୟକୁ ବଞ୍ଚେଇ ଦେଲେ ଓ ସୁନ୍ଦର ସମ୍ବିଧାନଟିଏ ଦେଇଦେଲେ। ଏହିପରି ସମ୍ବିଧାନ ପୃଥିବୀର କୌଣସି ଦେଶରେ ଦେଖିବାକୁ ମିଳେ ନାହିଁ, କାରଣ ଭାରତର ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ସୁଯୋଗ ଦେଲା। ସିର୍ଫ ମାନବ ପାଇଁ ନୁହଁ, ପଶୁ ପାଇଁ, ପକ୍ଷୀ ପାଇଁ, ଜଙ୍ଗଲ ପାଇଁ, ଜଳ ପାଇଁ, ଧରତୀରେ ରହିଥିବା ମିନେରାଲ ପାଇଁ, ସମ୍ପତ୍ତି ପାଇଁ, ପବନକୁ ବି ସୁରକ୍ଷା ଦେଇଛି ଭାରତର ସମ୍ବିଧାନ। ଏ ପ୍ରକାର ସମ୍ବିଧାନ କୌଣସି ଦେଶରେ ମିଳିବା ବହୁତ କମ୍। ବିଦ୍ୱାନ ବ୍ୟକ୍ତି, ବିଚକ୍ଷଣ ବୁଦ୍ଧିମାନ ବ୍ୟକ୍ତି ହିଁ ଏହି ପ୍ରକାର ସମ୍ବିଧାନର ପରିକଳ୍ପନା କରନ୍ତି ଓ ସମ୍ବିଧାନ ଲେଖନ୍ତି। ଆଜି ଏ ସମ୍ବିଧାନ ଭାରତରେ ଦଣ୍ଡାୟମାନ ହେଇ ଆପଣମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ଦେଉଛି। କିନ୍ତୁ କିଛି ତତ୍ତ୍ୱ, ସମ୍ବିଧାନ ବିରୋଧୀ ତତ୍ତ୍ୱ, ଦେଶ ବିରୋଧୀ ତତ୍ତ୍ୱ ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ଅମ୍ବେଦକରଙ୍କୁ ନିଚା ଦେଖାଇବା ପାଇଁ, ଯେହେତୁ ସେ ସେଡ୍ୟୁଲ୍ କାଷ୍ଟ ଥିଲେ, ତେଣୁ ତାଙ୍କୁ ବିଲକୁଲ ହଜମ ହେଉନାହିଁ। ତାଙ୍କୁ ନିଚା ଦେଖାଇବା ପାଇଁ ଭାରତର ସମ୍ବିଧାନକୁ ବି ଅପମାନ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏହି ପ୍ରକାର ବ୍ୟକ୍ତିମାନେ ଦେଶଦ୍ରୋହୀ ଠାରୁ ବି କମ୍ ନୁହନ୍ତି। ତେଣୁ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ। ସମ୍ବିଧାନ ବଞ୍ଚିଲେ ହିଁ ଭାରତର ସମଗ୍ର ବହୁଜନ ସମାଜ ବଞ୍ଚିବ। ସମ୍ବିଧାନ ଥିଲେ ହିଁ ଗଣତନ୍ତ୍ର ମଜବୁତ ରହିବ ଓ ଭାରତକୁ ଶତ୍ରୁ ଦେଶ ଆଖି ଉଠେଇ ଦେଖିବା ପାଇଁ ସାହସ କରିବ ନାହିଁ। Thank you.